ममदेव गृहाणं परमेश्वरः मयान विदितं भगत्या सर्वमंगल हेतवे गंधार्थे अर्चन पुष्पं समर्पयामि अमृतक सूरजस्य देवत्वं तन्महित्वं मध्याकर्तोर्पितदग्गं संजभार जदयदयुक्तः हरितः सदस्थादाद्रात्रीयदासष्टमुते शिवस्मै ॐ भूर्भुवः स्वः स्वार्थपरं प्रमे भवगुरु कृष्णपुष्पोपहारं नानासुगन्धपुष्पाणि तथा काले तथा भानि च पुष्पाञ्जलिं मया दत्तं गृहाणं परमेश्वरः ॐ भूर्भुवः स्वः कुलसूर्यमादित्य श्री सूर्यनारायणाय नमो नमः अभयपादपदने सभक्ति कुसुमाञ्जलिं समर्पयामि घोरानन्दे गदार हरि बोल चावलो चावलो दिया करापुने धनमण्डलं दीप्तिकारं विशालं रत्नप्रभं ते प्रमाणादिरूपं दारिद्र्यदुःख जयकारणं च भुनातु ममता सवितुर्वरेण्यं भुनातु ममता सवितुर्वरेण्यं भुनातु ममता सवितुर्वरेण्यं ममदा सवितुर्वरेण्यं
କିଛି ଲୋକମାନେ କହିଲେ ଆଜ୍ଞା ମହାପ୍ରଭୁଙ୍କର ବିବାହ ପ୍ରସଙ୍ଗ 30 ବର୍ଷ ହେଲା ଶୁଣୁଛୁ, ଏଠି ଶୁଣୁଛୁ, ବଳଙ୍ଗାରେ ଶୁଣୁଛୁ, ବିଭିନ୍ନ ଜାଗାରେ ଆମେ ଶୁଣୁଛୁ, କାହିଁ ସୁଖ ତ ମିଳୁ ମିଳୁ। ତୁଳସୀ କହିଲେ ବାବୁ ଯଦି ଗୋଟେ ବୋତଲର ଟିପିଟାକୁ ଜାମ୍ କରିଦେଇ ପାଣିରେ ବୁଡ଼େଇବା, ଆ ଭିତରେ କଣ ପାଣି ପଶିବ ନା ପଶିବାର ସୁଯୋଗ ନାହିଁ। ଖାଲି ଯେ ଯଦି ଆମେ ହାଣ୍ଡିଟାକୁ ନେଇକରି ଚୁଲି ଉପରେ ଥୋଇଦେବା ପାଣି ହାଣ୍ଡି, ତାପରେ ଦେବା କେହି ଉଷୁମ ହଉନି। ଆରେ ବି ଚୁଲି ଉପରେ ହାଣ୍ଡି ଥୋଇଦେଲେ କେବଳ ହାଣ୍ଡି ପାଣିଟେ ଉଷୁମ ହବନି, ତା ଭିତରେ ଜାଳ ଦେବା ଦରକାର ନୁହେଁ କି? ଖାଲି ଜାଳ ଦେଇଦେଲେ ହବନି, ନିଆଁ ଲଗେଇବା ଦରକାର। ଖାଲି ନିଆଁ ଲଗେଇଦେଲେ ହବନି, ସେ ପୁଣି ଜଳୁଛୁ କି ନାହିଁ ଦେଖିବା ଦରକାର। ଠିକ ସେମିତି ଖାଲି ଶୁଣିଲେ ହବନି, ନା ବୁଝିବା ଦରକାର। ଶୁନି ସମୁଜଇ ଜନ ମୁଦିତ ମନ ମଜହି ସହିତ ଅନୁରାଗ ଲହଇ ଚାରି ଭଲ ଚତନ ସାଧୁ ସମାଜ ପ୍ରୟା। ଶୁନି ସମୁଜଇ ଜନ ମୁଦିତ ମନ ବୁଝିବାକୁ ପଡିବ ଧନ କାହାକୁ କହନ୍ତି। ଯେମିତି ଆମେ ବୁଝୁଥିଲେ ତାଡ଼କା କହିଲେ ଅହଙ୍କାରଟା ହଉଛି ଧନ। ଯେପର୍ଯ୍ୟନ୍ତ ମଣିଷ ଜୀବନରେ ଅହଙ୍କାର ଯାଇଛି ସେ ଜୀବନରେ ଶାନ୍ତି ପାଇପାରିବ। ତୁଳାଟା ନରମ ସୁନ୍ଦର କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ତା ଭିତରେ ମଞ୍ଜି ରହିଛି ସେ ପର୍ଯ୍ୟନ୍ତ। ମଞ୍ଜିଟା ବାହାର କରିଦେଲେ ତୁଳା ସହିତ ଭୁଲ କରିକି ଗଣ୍ଠିଟା ଫିଟେଇ ଦେଲେ ସୂତା ସହିତ, ସୂତାଟା ଅନେକ ଫୁଲକୁ ବାନ୍ଧେ। କିନ୍ତୁ ଯଦି ସେ ସୂତାରେ ଗଣ୍ଠି ପଡ଼ିଥିବ ସେ ଗଣ୍ଠି ପକା ସୂତାରେ ଫୁଲ ବୃଦ୍ଧି ଭୁଲ କରିକି ଜଟ ଥିବା ଚୁଟିରେ ପରି ହବ। ଅହଙ୍କାର ଯଦି ମଣିଷ ଭିତରେ ରହିଲା ସେ ମଣିଷଟା ଜୀବନ ରଖିବେ ଶାନ୍ତି ଭୁଲି ଆମକୁ ଅହଙ୍କାର ଶୂନ୍ୟ ହେବାକୁ ପଡିବ ଏବଂ ମନେ ରଖିବାକୁ ପଡିବ କୃଷ୍ଣର ଏମନ୍ତ ସ୍ୱଭାବ ତିଳେ ନ ରଖିବ କାହାର ତିଳେର ତିଳେ ଦୂରେଇଛି ସେ ପଦ ଜୀବନରେ ଶାନ୍ତି ଆସିପାରିବ। ପରଶୁରାମ ଚାଲିଗଲା ପରେ ଖୁବ ସୁନ୍ଦର ଭାବରେ ସଖୀମାନେ ଯାଇଛନ୍ତି ମାଙ୍କୁ ସଖୀରେ ଆଜି
କରି ବର୍ଣ୍ଣମା ଧରିତ୍ର ଆସି ପହଞ୍ଚିଯାଉଛନ୍ତି। ଆପଣମାନେ ଅନୁମାନ କରି ସେ କେମିତି ଥିବ ମହାପ୍ରଭୁ ଉଠାଇଛନ୍ତି ମାଳଟିଏ ଧରିକରି ମା ଭଗବତୀ ମଧ୍ୟ ଠିଆଇଛନ୍ତି ମହାପ୍ରଭୁ ସାନ୍ତାକୁ ଲୋକମାନେ ଠିଆ ହେଇଥିଲେ ଭାଇ ମୁଣ୍ଡ ନାହିଁ କାହିଁକି ଏଇଠି ଏତେ ଲୋକ ଆଗରେ ମୁଣ୍ଡ ନାହିଁ ଲୋକେ କହିବେ ଏ ସୂର୍ଯ୍ୟବଂଶର ଟୋକା ଗୁଡାକ ସବୁ ମାୟା ଆଉ ଏତେ ଲୋକ ଆଗରେ ସ୍ତ୍ରୀ ଆଗରେ ମୁଣ୍ଡ ନୁହଁଛି ମାନେ ଘରକୁ ଗଲେ ତ ଗୋଡ ବୁଡ଼ିବ ବିଲକୁଲ ଆମେ ଇଚ୍ଛନ୍ତି ତାର ସବାଲ ମୁଣ୍ଡ ନାହିଁ ସୀତା କହୁଛନ୍ତି ମୁଣ୍ଡ ନ ଲୁହେଲେ ମୁଁ ହାତ ଟିକେ ପକେଇବି ପ୍ରଭୁ ଭଗବାନ ବସିଥିଲେ କହି ସେଥିରେ ଦୁନିଆ ଦେଖୁ କଣ ଦେଖିବ ଭାଙ୍ଗିବାଟା ସହଜ ଯୋଡ଼ିବାଟା କଷ୍ଟ ଚଟ କରି ଭାଙ୍ଗିଦେବା ସମ୍ଭବ ହେଇପାରେ କିନ୍ତୁ ଯୋଡ଼ା ଯୋଡ଼ିଟା ଟିକେ ଟାଇମ ଲାଗିବ ପ୍ରଭୁ ଏମିତି ମୁଣ୍ଡ ଲୁହାଇ ଠିଆ ହେଇଥିବି ନା ମୁଁ ବି ତ ମୁଣ୍ଡ ଲୁହେଇଛି ଆଉ ଟିକେ ଲଇ ଯାଉ ନା ଟୋକା ମୁଣ୍ଡା କରୁଛୁ ମା ବୁଲିକରି ଚାଲିଲ କଣ ତମେ ହଉଛ ପ୍ରଥମ ପୁରୋହିତ ଆମ ବାହାଘର ଆମ ମିଳନର ପ୍ରଥମ ପୁରୋହିତ ତମେ କାହିଁ ଯାତ୍ରା କରୁଛ ଚେକ୍ କରିବେ ଲୋକଡ କହିଲେ ନାଇଁ ମା ଡେରି ହବନି ବିଲକୁଲ ସିଧା ଆସିଲେ ଯେମିତି ଭଗବାନଙ୍କର ପାଦ ଛୁଇଁଛନ୍ତି ଭଗବାନ ଏ ହର ମୋତେ କେମିତି ଗୋଟେ ବେଳକୁ ସିଧା ହଠାତ ସବୁ କଥା ଇଭେଣ୍ଟ ହେଇପାରିବ ଦଶ ବର୍ଷ ସରିଲା ପରେ ଜନକ ଗୋଟେ ବଢିଆ କଥା ଆମ ମାନଙ୍କ ଜୀବନ ସେତିକିବେଳେ କୃତକୃତ୍ୟତା ଆସିବ ସଫଳତା ଆସିବ ପରମାନନ୍ଦ ଆସିବ ସେତେବେଳେ ଆମେ ଜ୍ଞାନ ଶିକ୍ଷା ଭକ୍ତିକୁ ବୁଝାପଡ଼ୁଛୁ ନା କଣ କରିବି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ କରାଗଲା ¡Gracias!
سمجھ جمعنا سمجھ